ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁକୁଡ଼ା ପଞ୍ଚାୟତରେ ଡାଲମିଆ ସିମେଣ୍ଟର ଜନଶୁଣାଣିକୁ ନେଇ ଗ୍ରାମବାସୀଙ୍କ ଜୋରଦାର ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଲାଞ୍ଜିବେର୍ଣ୍ଣା ସ୍ଥିତ ଚୂନ ଖଣି ସମ୍ପ୍ରସାରଣ ନେଇ ପ୍ରଶାସନ ପକ୍ଷରୁ ଆଜି କୁକୁଡ଼ା ପଞ୍ଚାୟତରେ ହେବାକୁ ଥିବା ଜନଶୁଣାଣିକୁ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିଛନ୍ତି। ପୁଲିସ ପ୍ରଶାସନକୁ ରାସ୍ତାରେ ମଧ୍ୟ ଅଟକାଇଛନ୍ତି। ପ୍ରାୟତଃ 500ରୁ ଅଧିକ ମହିଳା, ପୁରୁଷ ଗ୍ରାମବାସୀ ରାସ୍ତାରେ ଛିଡ଼ା ହୋଇ ପ୍ରଶାସନର ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଥିବା ମଧ୍ୟ ଜଣାପଡ଼ିଛି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ର ମାଝୀ, ରାଜଗାଙ୍ଗପୁର ତହସିଲଦାର ଶରତ ବାଗ, ବିଡିଓ ପୀୟୁଷ ଲୋହାର, ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ସହ 12 ପ୍ଲାଟୁନ୍ ପୁଲିସ ବଳ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।